नमस्कार मु स्निग्धा। अर्थनीति अपेक्षा मनीष जीवन अधिक मूल्यवान, तेणु जनहित बड़ निष्पत्ति नहीं मुख्यमंत्री नवीन पटनायक। राज्य में एप्रिल 30 जाए बढ़ला लॉकडाउन, जून 17 जाए सब शिक्षानुष्ठान बंद, ट्रेन और विमान सेवा बंद करने और प्रवासी ओडिया श्रमिकों जत्न केन्द्र को नवेदन कर सरकार। तेरे जारी रृषि एनआरईजेएस काम बिना द्विधारे माल परिवहन पर गुरुत्व दिया एवं खूब शीघ्र 1,00,000 रैपिड टेस्टिंग सुविधा भी करा जिबो। लॉकडाउन रे सहयोग राज्यवासी को धन्यवाद जणाइछन्ती नवे। मार्च 15 रे राज्य रे प्रथम कोरोना पॉजिटिव परे संक्रमितों संख्या बढ़ी, तेणु यह दृष्टिग्र रखी लॉकडाउन बढ़ा जाएगी। कोरोना कबल में सबुठारु शक्तिशाली देश अमेरिका, 9/11 आक्रमण एवं विभिन्न युद्ध में अमेरिका रे जेतिकी लोक प्राण हराइ नथिले ताठारु अधिक लोक कोरोनार शिकार होती। यह सत्वे सेठे संपूर्ण लॉकडाउन होनी आभली कठिन परिस्थिति रे अर्थनीति अपेक्षा मनीष जीवन आमपाई अधिक मूल्यवान, तेणु मनीष जीवन को गुरुत्व दे एप्रिल 30 जाए लॉकडाउन बढ़ागला मुख्यमंत्री। विश्वर सबुठारु शक्तिशाली देश अमेरिका रे कोरोना केस 3,000 आसी 4,00,000 पहुंची। 9/11 रो टेररिस्ट अटैक ठारु आराम करे विभिन्न युद्ध रे अमेरिका रो जेते लोक प्राण बळी देइछंती ता ठारु अधिक लोक कोरोना रो शिकार होइछंती। तथापि अमेरिका रे संपूर्ण भाव रे लॉकडाउन फराज है नै। एक कठिन परिस्थिति रे आमको मनुष्य जीवन एवं अर्थनीति मध्य रे निष्पत्ति नेबा को हेबो। एक कठिन परिस्थिति रे राज्य कैबिनेट आज मनुष्य जीवन को अधिक गुरुत्व दे आवश्यक निष्पत्ति नेछि। परिस्थिति को दृष्टि रे रखी आमे लॉकडाउन समय सीमा को एप्रिल 30 पर्यंत वृद्धि करबा को निष्पत्ति करिछु। राज्य कैबिनेट मध्य एप्रिल 30 पर्यंत लॉकडाउन समय वृद्धि करबा पई केंद्र सरकार को सुपारिश करिछि। सेहिपरि एप्रिल 30 पर्यंत ट्रेन एवं एयर सर्विस बंद रखिबा पई आमे केंद्र सरकार को अनुरोध करिछु। उड़ीसा बाहर विभिन्न राज्य रे रही चाहिथिबा अमर श्रमिक भाई बोनी मान को जत्न नेबा पई से सबू राज्य सरकार को अनुरोध करिछु। राज्य रे कोविड रो टेस्टिंग ओ चिकित्सा पाई राज्य सरकार सबु प्रकार पदक्षेप नहीं छंती। राज्य रे खूब शीघ्र 1,00,000 रैपिड टेस्टिंग सुविधा विकास करिबा पाई हमें पदक्षेप नेउछु। जो डॉक्टर माने मोर अनुरोध रक्षा करी टेलीमेडिसिन सेवा जुगाई देबा पाई आगे आसु छंती से मान को मु धन्यवाद जनावछि। मु घोषणा करूछि राज्य रे सबु स्कूल कॉलेज जून 17 तारीख पर्यंत बंद रहिबो। कोरोना गत 1 शताब्दी मध्य रे मानव सभ्यता रो सबुठारु बड़ शत्रु भाव रे देखा दीछि। जीवन यात्रा आउ आगो भय रही नहीं, आमे समस्ते या बुझिबा दरकार एवं साहस रो सह मिलित भाव रे यार मुकाबला पाएं काम करिबा दरकार। आपण माने कोरोना मुकाबला पाएं राज्य सरकार को पदक्षेप को जेभली बाहर रे सहयोग और समर्थन जोगाई छंती सेती पाएं मु आपण मान को धन्यवाद जनाउछि। मु जाने एथी पाएं आपण मान को हम समस्त को बहुत कष्ट स्वीकार करिबा को पड़िछि, अनेक त्याग करिबा को पड़िछि, किंतु परिस्थितिर मुकाबला पाई एहाई एकमात्र बाटो। तबे ओडिसा रे एप्रिल 30 पर्यंत लॉकडाउन समय सीमा वृद्धि पाई राज्य सरकारकर निष्पत्ति को समर्थन करिसंती केंद्र पेट्रोलियम मंत्री धर्मेंद्र प्रधान। ट्वीट करी धर्मेंद्र कहिसंती जे एहा एक स्वागत योग्य पदक्षेप। लॉकडाउन समय रे घरे रहिबा, मास्क पिंधिबा एवं सामाजिक दूरत्व रक्षा करबाकु से आह्वान देछंती। आउरी कहिसंती लोके सरकारकर कथा को संपूर्ण भाबरे मानिबा दरकार।
ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲକ୍ଡାଉନ୍ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବିଜେପି ଓ କଂଗ୍ରେସ। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି ଲୋକେ ଲକ୍ଡାଉନ୍ ନିୟମ ମାନି ଘରେ ରହିବା ଦରକାର। ଆଜି ଓଡ଼ିଶା ସରକାର ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଯେଉଁଭଳି ଭାବରେ ଲକ୍ଡାଉନ୍କୁ ଏପ୍ରିଲ 30 ପର୍ଯ୍ୟନ୍ତ ବର୍ଦ୍ଧି କରିବା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଜୁନ 17 ପର୍ଯ୍ୟନ୍ତ ବନ୍ଦ ରଖିବା ଏବଂ MGNREG କାମ ସବୁ ଆରମ୍ଭ କରିବା ପାଇଁ ଯେଉଁ 3 ପଦକ୍ଷେପ ନେଇଛନ୍ତି ତାକୁ ଆମେ ସାଦରେ ଗ୍ରହଣ କରୁଛୁ, ସ୍ୱାଗତ କରୁଛୁ। ଲକ୍ଡାଉନ୍ ଯେଉଁ 15 ବଢ଼ାଇଛନ୍ତି 30 ତାରିଖ ପର୍ଯ୍ୟନ୍ତ ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଭଲ ଷ୍ଟେପ୍ ନେଇଛନ୍ତି, କାହିଁକି ନା ଆମର ରୋଗୀ ସଂଖ୍ୟା ବଢ଼ୁଛି, କରୋନା ରୋଗୀ ସଂଖ୍ୟା ଭୁବନେଶ୍ୱରରେ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି, 43 ପହଞ୍ଚିଲାଣି, ଅବସ୍ଥା ଶୋଚନୀୟ, ଗୋଟେ ମରିସାରିଲାଣି, ଆହୁରି ଆମକୁ ଆଲର୍ଟ ହେବାକୁ ପଡ଼ିବ। ଏଣିକି ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ବାହାରକୁ ବାହାରିବା ବେଳେ ମାସ୍କ ନ ପିନ୍ଧିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଙ୍ଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ। ପ୍ରଥମ 3 ଯାଏଁ ନିୟମ ଉଲ୍ଲଙ୍ଘନ କଲେ 200 ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ତା'ପରଠାରୁ 500 ଦଣ୍ଡ ଗଣିବେ ଉଲ୍ଲଙ୍ଘନକାରୀ। ଏଥିସହ ମହାମାରୀ ଆଇନରେ ଦଣ୍ଡ ବ୍ୟବସ୍ଥାକୁ ମଧ୍ୟ କଠୋର କରାଯାଇଛି। ଉଲ୍ଲଙ୍ଘନକାରୀଙ୍କୁ 2 ଯାଏଁ ଜେଲ୍ ଦଣ୍ଡ ଏବଂ 10,000 ପର୍ଯ୍ୟନ୍ତ ଜରିମାନା ମଧ୍ୟ ହୋଇପାରେ ବୋଲି ମୁଖ୍ୟ ଶାସନ ସଚିବ ଅଶ୍ୱିନୀ ତ୍ରିପାଠୀ କହିଛନ୍ତି। ଖୁବ୍ ଶୀଘ୍ର ବ୍ରହ୍ମପୁରର ଏମ୍କେସିଜି, ରାଉରକେଲାର ଆଇଜି ହସ୍ପିଟାଲ ଏବଂ ବୁର୍ଲା ଭୀମସାରରେ କରୋନା ସାମ୍ପଲ ପରୀକ୍ଷା କରାଯିବ। ଏଥିସହ ପ୍ରତି ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ଖୋଲିବା ଦିଗରେ ସରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ କରୋନା ମୁକାବିଲା ପାଇଁ ସରକାର ବହୁ ପଦକ୍ଷେପ ନେଉଛନ୍ତି। ତେବେ କରୋନା କ୍ରିକେଟ୍ ମ୍ୟାଚ୍ ନୁହେଁ ଯେ ଏହାର ଟିକିନିକି ବିବରଣୀ ଦେଇହେବ, ଜନହିତ ଦୃଷ୍ଟିରୁ ବିବରଣୀ ଦିଆଯାଉଛି ବୋଲି କହିଛନ୍ତି ଆଇଏସ୍ସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍ଚି। ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ ସେଇଟା ଗୋଟେ ଅଫେନ୍ସ, ଏବଂ ସେହି ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ 200 ରୁପିଜ୍ ଫର୍ ଫର୍ଷ୍ଟ 3 ଇନ୍ଷ୍ଟାନ୍ସେସ୍ ଏବଂ 500 ରୁପିଜ୍ ବିୟଣ୍ଡ ଦ୍ୟାଟ୍, ମାନେ 3 ଇନ୍ଷ୍ଟାନ୍ସରେ ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ ତାହେଲେ 200 ଦିଆଯିବ, ଏବଂ ଥାର୍ଡ଼ ଅଫେନ୍ସ ପରେ ଇଚ୍ ଅଫେନ୍ସ ୱିଲ୍ ଆଟ୍ରାକ୍ଟ ପେନାଲ୍ଟି ଅଫ୍ 500 ରୁପିଜ୍। ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର ଏମେଣ୍ଡମେଣ୍ଟ ଅଫ୍ ଦି ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897, ସେ ଅର୍ଡ଼ିନାନ୍ସରେ କାଲି ପ୍ରମଲଗେଟ୍ ହୋଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା ଏପିଡେମିକ୍ ଡିଜିଜେସ୍ ଆକ୍ଟ 1897ରେ ପନିସ୍ମେଣ୍ଟ ବହୁତ କମ୍ ଥିଲା, ତାକୁ ଆମେ ପନିସ୍ମେଣ୍ଟ ବଢ଼େଇ ଦେଇଛୁ, ଏବଂ ସେ ପନିସ୍ମେଣ୍ଟର ବର୍ତ୍ତମାନ ଯେଉଁ ତା'ର ହେଲା ସେଇଟା ହେଉଛି ଅପ୍ ଟୁ 2 ଫର୍ ଏନି ପେନାଲ୍ଟି ଏନି ଭାଓଲେସନ୍ ଅଣ୍ଡର ଦିସ୍ ଆକ୍ଟ, ଏଇଟା ସେକ୍ସନ୍ 3, ଏବଂ ଫାଇନ୍ ଅପ୍ ଟୁ 10,000 ରୁପିଜ୍ ଅଫ୍ ବୋଥ୍। ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର RT-PCR ଟେଷ୍ଟ ଅଛି, ଏଇଟା ଟିକେ ଟାଇମ୍ ଲାଗେ କିନ୍ତୁ କନ୍ଫର୍ମେଟରୀ ଟେଷ୍ଟ ଏଇଟା, କିନ୍ତୁ ବର୍ତ୍ତମାନ ICMR ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ 4 ଏପ୍ରିଲ୍ ଆଣ୍ଟିବଡି ଟେଷ୍ଟ ବେସ୍ଡ ଟେଷ୍ଟ ମଧ୍ୟ ଆପ୍ରୁଭ୍ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ, ଆମେ 100,000 ଆଣ୍ଟିବଡି ବେସ୍ଡ ରାପିଡ୍ ଡାଇଗ୍ନୋଷ୍ଟିକ୍ କିଟ୍ ଭାରତ ଓ ଭାରତ ବାହାରୁ ଆମେ କିଣିବୁ, ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ପପୁଲେସନ୍ ଲାର୍ଜ ପପୁଲେସନ୍କୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ। COVID-19 1-day IPL ମ୍ୟାଚ୍ ନୁହଁ, ଦିନିକିଆ କ୍ରିକେଟ୍ ମ୍ୟାଚ୍ ନୁହଁ। ଆଜି COVID-19 ସଂକ୍ରମଣ ରାଜ୍ୟରେ 44 ହିଁ ହୋଇଛି ଏବଂ 14 ଜାଗାରେ ଆମେ କଣ୍ଟେନ୍ମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ୍ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତା'ର ପୁନରାବୃତ୍ତି ଦରକାର, ତା'ର ସମୀକ୍ଷା ଦରକାର, ତା'ର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା ଏଇ 44 ଜାଗାରେ ଯେତେବେଳେ ସଂଖ୍ୟା 400 ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ୍ ନୁହଁ କୋଭିଡ୍ର ଖେଳ, ଇଏ ଆବେଗ ନୁହଁ ପ୍ରତ୍ୟୟର ସମୟ। କରୋନା ଲଢ଼େଇରେ ଓଡ଼ିଶା ଦେଶ ପାଇଁ ଏକ ଉଦାହରଣ। କରୋନା ମୁକାବିଲା ପାଇଁ ଠିକ୍ ସମୟରେ ନେଇଛି ଠିକ୍ ନିଷ୍ପତ୍ତି।
ରାଜ୍ୟରେ 6000 ଶଯ୍ୟା ଟାର୍ଗେଟ୍ ରଖାଯାଇଥିବା ବେଳେ ଏଯାଏଁ 8ଟି ହସ୍ପିଟାଲରେ ପ୍ରସ୍ତୁତ ହେଲାଣି 1600 ବେଡ୍। କେବଳ ବେଡ୍ ନୁହେଁ, କରୋନା ଚିକିତ୍ସା ପାଇଁ ଅତି ଆବଶ୍ୟକ ଭେଣ୍ଟିଲେଟର ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆଗୁଆ ରହିଛି। ରାଜ୍ୟରେ ଏଯାଏଁ 100ରୁ ଅଧିକ ଭେଣ୍ଟିଲେଟର ବ୍ୟବସ୍ଥା ହୋଇସାରିଛି। କରୋନା ମୁକାବିଲା ପାଇଁ ଓଡ଼ିଶାରେ ଯୁଦ୍ଧକାଳୀନ ପ୍ରସ୍ତୁତି, ଜିଲ୍ଲା ଜିଲ୍ଲାରେ ହେବ କୋଭିଡ୍ ହସ୍ପିଟାଲ, ପ୍ରାୟ 6000 ବେଡ୍ ପ୍ରସ୍ତୁତି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେତେକ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ କେତେକ ହସ୍ପିଟାଲ। କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ଥିବାବେଳେ ସେଠାରେ ରହିଛି 35ଟି ଭେଣ୍ଟିଲେଟର। ସେହିପରି ଭୁବନେଶ୍ୱରସ୍ଥିତ କିମ୍ସରେ 457 ଶଯ୍ୟା ଥିବାବେଳେ ସେଠାରେ ରହିଛି 15ଟି ଭେଣ୍ଟିଲେଟର। ଭୁବନେଶ୍ୱରସ୍ଥିତ ସମ୍ କୋଭିଡ୍ ହସ୍ପିଟାଲରେ 500 ବେଡ୍ ଥିବାବେଳେ ସେଠାରେ ରହିଛି 25ଟି ଭେଣ୍ଟିଲେଟର। ପାରଳା ଖେମୁଣ୍ଡି କୋଭିଡ୍ ହସ୍ପିଟାଲରେ 110 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିଛି। ଝାରସୁଗୁଡ଼ାରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ କରାଯିବ। 15 ତାରିଖ ସୁଦ୍ଧା 100 ଶଯ୍ୟା ଓ 10ଟି ଭେଣ୍ଟିଲେଟର ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ୍ 19 ହସ୍ପିଟାଲ କାମ କରିବ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରହିବେ 20 ଜଣ ଡାକ୍ତର। ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ୍ କୋଭିଡ୍ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି। ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ। ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 12 April 2012 ବରହମପୁର ମେଡିକାଲ କଲେଜରେ ରକ୍ତ ପରୀକ୍ଷା ହେବ, 22-17 IGHରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହୋଇସାରିଛି। ଯେତେବେଳେ ଆମର DMF ମିଟିଂ ହୋଇଥିଲା ସେବେଳୁ ନିଷ୍ପତ୍ତି ହୋଇଥିଲା, ଆପଣମାନଙ୍କୁ ମନେ ଥିବ, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଘର ଲୋକଙ୍କୁ ହେଲ୍ଥ ଚେକଅପ୍ କରାଇବି, ଖାଲି କୋଭିଡ଼ ନାହିଁ ଏଭ୍ରିଥିଂ। ଏବଂ ମୁଁ ବିଶ୍ୱାସ କରୁଛି ଓଡ଼ିଶାରେ ମଧ୍ୟ ଆମେ ସବୁ ଜାଗାରେ କର୍ମୁ। ନିଶ୍ଚିତ ଭାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଏକଦମ ଏହା ନିଷ୍ପତ୍ତି ବି ନେଇଛନ୍ତି, ଆମେ ଫେଜ୍ ୱାଇଜ୍ ଏହା କରୁ। ସେହିପରି ଯାଜପୁରର ଡୁବୁରୀ ସ୍ଥିତ ଟାଟା ହସ୍ପିଟାଲରେ 150 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିବ। କେନ୍ଦୁଝର ଯୋଡ଼ା ସ୍ଥିତ ଟାଟା ହସ୍ପିଟାଲରେ 50 ବେଡ୍ ଥିବାବେଳେ ସେଠାରେ ରହିଛି 6ଟି ଭେଣ୍ଟିଲେଟର। ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲରେ 200 ବେଡ୍ ଥିବାବେଳେ 5ଟି ଭେଣ୍ଟିଲେଟର ରହିଛି। ସେହିପରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ 90ଟି ବେଡ୍ ଓ 10ଟି ଭେଣ୍ଟିଲେଟର ଅଛି। ପୁରୀ IDHରେ 40ଟି ବେଡ୍ ଥିବାବେଳେ ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ। ଟାଟା ମେଡିକାଲ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି କରାଯାଇଥିଲା। ବର୍ତ୍ତମାନ 150 ବେଡ୍ ଏଠି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି କୋଭିଡ୍ ପେସେଣ୍ଟମାନଙ୍କ ପାଇଁ। ଏଇଟା କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଆଖପାଖ ଜିଲ୍ଲାର ଯେଉଁ ପେସେଣ୍ଟମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି ଟ୍ରିଟମେଣ୍ଟ କରାଯିବ। କରୋନା ହସ୍ପିଟାଲରେ ମାଗଣାରେ ହେବ ରୋଗୀଙ୍କ ଚିକିତ୍ସା, ସେହିପରି ସେଠାରେ ରହିବା ଖାଇବା ମାଗଣା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ହାଇକୋର୍ଟରେ ଉଠିଲା ଲକ୍ଡାଉନ୍ ବେଳେ ଲୋକଙ୍କର ଗାଡ଼ି ଜବତ ମାମଲା, ଜବତ ଗାଡ଼ି ଫେରାଇବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗାଡ଼ି ଫେରସ୍ତ ଆଗରୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଘୋଷଣାନାମା ରଖାଯିବ ବୋଲି କୋର୍ଟ ତାଙ୍କର ଆଦେଶରେ ସ୍ୱଷ୍ଟ କରିଥାନ୍ତି। ସେହିପରି ଲକ୍ଡାଉନ୍ ବେଳେ ଘର ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଉଠିଲା ଲକ୍ଡାଉନ୍ ବେଳେ ଲୋକଙ୍କର ଗାଡ଼ି ଜବତ ମାମଲା, ଜବତ ଗାଡ଼ି ଫେରାଇବାକୁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଗାଡ଼ି ଫେରସ୍ତ ଆଗରୁ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ଘୋଷଣାନାମା ରଖାଯିବ ବୋଲି କୋର୍ଟ ତାଙ୍କ ଆଦେଶରେ ସ୍ୱଷ୍ଟ କରିଛନ୍ତି। ସେହିପରି ଲକ୍ଡାଉନ୍ ବେଳେ ଘର ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରିର ବ୍ୟବସ୍ଥା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ କରୋନା ମୁକାବିଲା ଲାଗି ଲକ୍ଡାଉନ୍, ହେଲେ ସହର ତୁଳନାରେ ଗ୍ରାମବାସୀ ଅଛନ୍ତି ବେଶ୍ ସଚେତନ। ଗ୍ରାମାଞ୍ଚଳ ଲୋକେ ନିୟମକୁ ସ୍ୱତଃପ୍ରବୃତ ଭାବରେ ପାଳନ କରୁଥିବା ବେଳେ ସହରରେ କିନ୍ତୁ ସ୍ଥିତି ଅଲଗା। ରାୟଗଡ଼ା ଜିଲ୍ଲା ହେଉ ଅବା ନୟାଗଡ଼, ବିଭିନ୍ନ ଗ୍ରାମାଞ୍ଚଳରେ ବାସିନ୍ଦାମାନେ ସଚେତନ ଥିବାବେଳେ ସହରରେ କିନ୍ତୁ ନିଆରା ସ୍ଥିତି। ସହରରେ ଲୋକେ ନା ପାଳନ କରୁଛନ୍ତି ନିୟମ, ନା ରଖୁଛନ୍ତି ସାମାଜିକ ଦୂରତା।
ପକାଇ ଗାଁ ଭିତରକୁ ପ୍ରବେଶ ଉପରେ କଟକଣା, ପୁଣି ଗାଁ ମୁଣ୍ଡରେ ବାଉଁଶ ବେଡ଼ା ବାନ୍ଧି ଲକ୍ଡାଉନ୍ ପାଳନ, ପୋଲିସ ପହରା ବି ନାହିଁ। ଆଦିବାସୀ ଅଧିଷ୍ଠିତ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଦୁମାଗୁଡ଼ା, କରୋନାକୁ ଦୂରେଇବା ଲାଗି ବେଶ ସଚେତନ ଏହି ଗାଁ ଲୋକେ। ଗାଁ ଦାଣ୍ଡ ସୁନସାନ, ମୂଲ ଲାଗି ଗୁଜୁରାଣ ମେଣ୍ଟାଉଥିବା ଗ୍ରାମବାସୀ କରୋନା ସଂକ୍ରମଣ ରୋକିବାକୁ ହୋଇଛନ୍ତି ସଚେତନ। ଗାଁକୁ ପ୍ରବେଶ କରିବା ମାତ୍ରେ ହାତ ଧୋଇବାକୁ ପରାମର୍ଶ ଦେଉଛନ୍ତି ଯୁବ ସ୍ୱେଚ୍ଛାସେବୀ। ଅଙ୍ଗନବାଡ଼ି କର୍ମୀ ଗାଁକୁ ଗାଁ ବୁଲି କରୁଛନ୍ତି ସଚେତନ। ସରକାର ଯେଉଁ ଦିନର ଡିକ୍ଲେୟାର କଲା ସେଦିନରୁ ଆମେ ପୁରା ସଚେତନରେ ଅଛୁ, ଆଉ ହାତ ଗୋଡ଼ ଧୋଇବା ପାଇଁ ମଧ୍ୟ ପିଲାମାନେ ଜାଣିବେ ନାହିଁ ବୋଲି ପିଲାମାନଙ୍କୁ ବି ଆମେ ଶିଖାଉଛୁ। ଆଉ ବିନା ଲୋକ ମଧ୍ୟ ଅଚିହ୍ନା ଲୋକ ମଧ୍ୟ ଗାଁରେ ଆସିଲେ ଆମେ ଗାଁକୁ ଆମେ ଭିତରକୁ ପୁରାଇବା ପାଇଁ ଦେଉନୁ। ସରକାର ଯେଉଁ ନିୟମରେ ଆମକୁ କହିଛନ୍ତି ସେ ନିୟମ ପାଳନ କରୁଛୁ, ଆଉ ବାହାରକୁ ଗଲେ ବି ମାସ୍କ ପିନ୍ଧି ଯାଉଛୁ, ବାହାରୁ ଯାଇକି ହାତ ଗୋଡ଼ ଧୁଆଧୋଇକି ସାବୁନ ଧୋଇକିରି ଘରକୁ ଆସୁଛୁ, ଆଉ ଗାଁରେ ଯିଏ ଅନ୍ୟ ଗାଁରୁ ଆସୁଛନ୍ତି ତାଙ୍କମାନଙ୍କୁ ବି ଆମେ ବନ୍ଦ କରୁଛୁ ଗାଁ ଭିତରେ ଆସିବାକୁ। ଆଉ ଦେଖନ୍ତୁ ରାୟଗଡ଼ା ସହରର ଦୃଶ୍ୟ, ଚାରିଆଡ଼େ ପୋଲିସ ପହରା, ପ୍ରଶାସନର ଅନୁରୋଧ ଏଠାରେ ଫେଲ, ଲୋକେ ରଖୁନାହାନ୍ତି ସାମାଜିକ ଦୂରତା, ଲୋକେ ରାସ୍ତାରେ ବୁଲୁଛନ୍ତି। ଆଇନ ଉଲ୍ଲଂଘନ ଅଭିଯୋଗରେ 20 ଜଣ ଦୋକାନୀ ଓ ସୋସିଆଲ ମିଡିଆରେ ଗୁଜବ ପ୍ରସାର କରି 3 ଜଣଙ୍କୁ କରାଯାଇଛି ଗିରଫ, ସିଜ୍ ହେଲାଣି 147 ଗାଡ଼ି। ସେହିପରି ନୟାଗଡ଼ରେ ଫେଲ ମାରିଛି ସଚେତନତା, ବିଶେଷ କରି ସହରରେ ଉଲ୍ଲଂଘନ ହେଉଛି ନିୟମ। ଜିଲ୍ଲାର 195 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ଗାଁରେ ଲୋକେ ସଚେତନ ହୋଇଥିବା ବେଳେ ସହରରେ ଭାଙ୍ଗୁଛି ନିୟମ। ଏ ନେଇ ବିଭିନ୍ନ ଥାନା ପୋଲିସ 65 ଜଣଙ୍କ ନାଁରେ ରୁଜୁ କରିଛି ମାମଲା। ଆମର ପୁରା ପୌରାଞ୍ଚଳଟାକୁ 3 ଭାଗରେ ବିଭକ୍ତ କରିକିରି ଆମେ 3 ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହା ମୁଁ ପୂର୍ବରୁ ମଧ୍ୟ ମତ ରଖିଥିଲି। ତ ସେମାନେ ମଧ୍ୟ ତାକୁ ଏନ୍ଫୋର୍ସମେଣ୍ଟ ମାନେ ଦେଖୁଛନ୍ତି ସେ ଅଧିକାରୀମାନେ, ଏବଂ ପୋଲିସ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ନାକା ଲଗାଇକିରି ଏଟାକୁ ଏନ୍ସୋର୍ କରୁଛନ୍ତି। ଲକଡାଉନ୍ ଘୋଷଣା ପରେ ଆମେ ମେଗାଫୋନ୍ ମାଧ୍ୟମରେ ସଚେତନ କରୁଛୁ, ଗାଁରେ ମଧ୍ୟ ସଚେତନ କରୁଛୁ, ଟାଉନ୍ ମାନଙ୍କରେ ମଧ୍ୟ ସଚେତନ କରୁଛୁ। ଗାଁରେ ଆମେ ବୁଲି ମାନେ ଭେରିଫାଇ କରି ଦେଖିଲୁଣି ଗ୍ରାମ ଲୋକମାନେ ବହୁତ ସଚେତନ ଅଛନ୍ତି, ବହୁତ ସୁରକ୍ଷିତ ସେମାନେ ରହୁଛନ୍ତି, କେହି କାହା ଘରକୁ ଯାଉନାହାନ୍ତି, ସେମାନେ ସଚେତନ ଲକଡାଉନ୍ ଭଲସେ ପାଳୁଛନ୍ତି, ଆଉ ବହୁତ ସଚେତନ ସୁରକ୍ଷିତ ରହୁଛନ୍ତି, କିନ୍ତୁ ସହରରେ କିଛି ଲୋକ ଅମାନ୍ୟ ରହୁଛନ୍ତି। ମହାମାରୀ କରୋନା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା କରାଯାଇଛି, ତଥାପି ସହରାଞ୍ଚଳରେ ଶିକ୍ଷିତ ଲୋକଙ୍କ ଦ୍ୱାରା ନିୟମ ହେଉଛି ଉଲ୍ଲଂଘନ। ରାୟଗଡ଼ାରୁ ନିରଞ୍ଜନ ପାଲ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ତତ୍ପରତା ଆରମ୍ଭ ହୋଇଛି, ଘର ଘର ବୁଲି ଜିଲ୍ଲାର ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଅଭିଯାନ। 3 ଜିଲ୍ଲାର ପ୍ରାୟ 40 ଲୋକଙ୍କର ତଥ୍ୟ ସଂଗ୍ରହ ହେବ। କରୋନା ଲକ୍ଷଣ ଥିବା ସନ୍ଦିଗ୍ଧଙ୍କୁ ଚିହ୍ନଟ କରି ବିଶେଷଜ୍ଞ ଡାକ୍ତରୀ ଟିମ୍ ପାଖକୁ ପଠାଯିବ ରିପୋର୍ଟ। ସ୍ୱାସ୍ଥ୍ୟ ସର୍ଭେ ସଂକ୍ରମଣ ରୋକିବାକୁ କଠୋର ହୋଇଛି ଜିଲ୍ଲା ପ୍ରଶାସନ। ତେବେ ମାସ୍କ ନ ଲଗାଇ ଘରୁ ବାହାରିଲେ ଆପଣଙ୍କୁ ମିଳିବନି ଅତ୍ୟାବଶ୍ୟକ ସାମଗ୍ରୀ। କରୋନା ସଂକ୍ରମଣ ରୋକିବାକୁ ଗଞ୍ଜାମ ଜିଲ୍ଲାରେ ମେଗା ଅଭିଯାନ ଆରମ୍ଭ ହେଲା। ଜିଲ୍ଲାବ୍ୟାପୀ 3 ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ, ଘର ଘର ବୁଲି ସମସ୍ତଙ୍କ ସର୍ଭେ କରିବ ସ୍ୱତନ୍ତ୍ର ଟିମ୍। କାହାର ଜ୍ୱର, ଥଣ୍ଡା, କାଶ ସହ ଶ୍ୱାସକ୍ରିୟା ଜନିତ ସମସ୍ୟା ଅଛି, ବିଦେଶରୁ କିମ୍ବା ସଂକ୍ରମିତ ଅଞ୍ଚଳରୁ କେହି ଆସିଛନ୍ତି କି, ଏସବୁ ତଥ୍ୟ ସଂଗ୍ରହ ହେବ। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ସର୍ଭେ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଲୋକଙ୍କୁ ସତର୍କ ଓ ସୁରକ୍ଷିତ ରହିବା ପାଇଁ ମଧ୍ୟ ସଚେତନ ମଧ୍ୟ କରାଯାଉଛି। ଜିଲ୍ଲାର ପ୍ରାୟ 40 ଲୋକଙ୍କ ତଥ୍ୟ ସଂଗ୍ରହ ପରେ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦିଆଯିବ। କରୋନା ଯୁଦ୍ଧରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ଟିମ୍ ସଦସ୍ୟ ବେଶ୍ ଖୁସି। ସେପଟେ ଗଞ୍ଜାମରେ କରୋନା ମୁକାବିଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଯଦି ଆପଣମାନଙ୍କୁ କିଛି ଜ୍ୱର, ସର୍ଦ୍ଦି, କାଶ ୟା ବ୍ରିଦିଂ ପ୍ରୋବ୍ଲେମ୍ ଅଛି ତ ଆପଣ ଟିମ୍କୁ ଜଣାନ୍ତୁ, ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ। ଡୋର୍ ଟୁ ଡୋର୍ ସ୍କାନିଂ କରିବା ଦ୍ୱାରା ଆମେ ଡାଉଟଫୁଲ୍ କେସେସ୍ ଆମେ ଇଜିଲି ଜାଣିପାରିବା, ଯାହାଫଳରେ କି ଆମ ହେଲ୍ଥ ଡିପାର୍ଟମେଣ୍ଟ ଇଜିଲି ଆମେ ସେଇଟାକୁ କେମିତି ଆମେ ପେସେଣ୍ଟଟାକୁ କ୍ୟୁର୍ କରିବା କି ତା ଦ୍ୱାରା କିଛି ପ୍ରୋଗ୍ରେସ୍ ହେଉଛି କି, ତା ଯେଉଁ
ପ୍ରି ସିମ୍ପଟମ୍ସ ଆମେ ଜାଣିବା ଦ୍ୱାରା ସେ କେସେସ୍ ଗୁଡ଼ାକ ଆମେ ଇଜିଲି ଫାଇଣ୍ଡିଂ କରିପାରିବୁ। ତାଙ୍କର ଘରର ଓନର ନମ୍ବର ମୋବାଇଲ ନମ୍ବର ଲେଖିକିନା ନେଉଛନ୍ତି, ତାପରେ ତାଙ୍କ ଘରେ କିଏ କ'ଣ ଖସ ଜ୍ୱର ଇଏରେ ଅଛନ୍ତି କି ସେଇ ଉପରେ ପଚାରୁଛନ୍ତି। ଯଦି କିଏ ବାହାରନ୍ତି ଏମିତି, ତାପରେ ଆମର ହେଲ୍ଥ ଟିମ୍ ସେଇ ଘର ଆସିକିନା ତାଙ୍କର ହେଲ୍ଥ ଚେକଅପ୍ କରିବେ। କରୋନା ମୁକାବିଲା ପାଇଁ ମାସ୍କ କଟକଣାକୁ ନେଇ ମଧ୍ୟ କଠୋର ହୋଇଛି ଗଞ୍ଜାମ ପ୍ରଶାସନ। ସାରା ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହେବା ପୂର୍ବରୁ ଏଥିପାଇଁ ଫାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏଣିକି ମୁହଁ ନ ଘୋଡ଼ାଇ ବାହାରିଲେ ପରିବା ସଉଦା ଔଷଧ କିଛି ମିଳିବ ନାହିଁ ବୋଲି ଚେତାଇ ଦେଇଛି ଜିଲ୍ଲା ପ୍ରଶାସନ। ଏହାକୁ ନେଇ ଲୋକ ମଧ୍ୟ ଅଧିକ ସଜାଗ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଲୋକେ ମୁହଁ ଘୋଡ଼ାଇ ଘରୁ ବାହାରୁଛନ୍ତି। କବିସୂର୍ଯ୍ୟନଗର ବଡ଼ ମହୁରୀ ସରପଞ୍ଚଙ୍କ ନେତୃତ୍ୱରେ ମାସ୍କ ପିନ୍ଧିବା ଲାଗି ଶପଥ ନେଇଛନ୍ତି ଗାଁ ଲୋକ। ଯଦି ଯାହାର ମାସ୍କ ନଥିବ ରୁମାଲ ବି ପିନ୍ଧିପାରିବେ, ବାହାରକୁ ବାହାରିଲା ମାତ୍ରେ ଯେମିତି ହେଲେ ପିନ୍ଧିବେ, ନହେଲେ 500 ଟଙ୍କା ଫାଇନ୍ ଆମ ଗ୍ରାମାଞ୍ଚଳରେ। ଆମେ ଲୋକମାନଙ୍କୁ ମାନେ ଅନୁରୋଧ କରୁଛୁ, ପ୍ରତି ଘରକୁ ଯାଇକି ଅନୁରୋଧ କରୁଛୁ, ସେମାନେ ଯେତେ ଦୂର ସମ୍ଭବ ଘର ଭିତରେ ରହିବେ, ଘରୁ ବାହାରକୁ ବାହାରିବେ ନାହିଁ। ଘରୁ ଯଦି ବାହାରକୁ ବାହାରିବେ ମାସ୍କ ବ୍ୟବହାର କରିବେ। ଯେଉଁମାନେ ମାସ୍କ ନ ପିନ୍ଧିବେ ତାହେଲେ ଜରିମାନା ବି ଆଦାୟ କରାଯିବ, କାହିଁକି ନା ସରକାର ଆମର ସମସ୍ତେ ଭଲ ପାଇଁ କହୁଛନ୍ତି। ଯଦି ଆମକୁ ହବ ତାହେଲେ ଆମ ପରିବାରକୁ ହବ, ପରିବାର ହେଲେ ଆମ ଗାଁକୁ ହବ, ଏମିତି ସାରା ଓଡ଼ିଶା ବ୍ୟାପି ଯିବ। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଗଞ୍ଜାମରେ ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ହେଲେ ସାମାଜିକ ଦୂରତା ବଜାୟ ରଖିବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାଶ ବେହେରା ଓ ଗଞ୍ଜାମ ଭଞ୍ଜନଗରରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଜଣେ ଲେଖାଏଁ ଟେଷ୍ଟ ପଜିଟିଭ ଆସିଛି। ଢେଙ୍କାନାଳରେ 51 ବର୍ଷୀୟ ମହିଳା କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିଭଳି ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଜଣେ ରୋଗୀ କରୋନା ପଜିଟିଭ ହୋଇଛନ୍ତି। ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏହାକୁ ମିଶାଇ ରାଜ୍ୟରେ ପଜିଟିଭ ସଂଖ୍ୟା 44 ବୃଦ୍ଧି ପାଇଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 41 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଢେଙ୍କାନାଳରେ ଚିହ୍ନଟ ସଂକ୍ରମିତଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ, 51 ବର୍ଷୀୟ ମହିଳା ଦିଲ୍ଲୀ ନିଜାମୁଦ୍ଦିନ ଫେରନ୍ତା କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଏନେଇକି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି। ମହିଳାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରାଯାଉଛି। କେବଳ ଏହି ମହିଳା ନୁହନ୍ତି, ଢେଙ୍କାନାଳ ଜିଲ୍ଲାର ଆହୁରି 14 ଜଣ ଲୋକ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବର୍ତ୍ତମାନ ଚାଲିଛି ଟ୍ରେସିଂ, କଣ୍ଟାକ୍ଟ ଟ୍ରେସିଂଟା ଚାଲିଛି। ସେ ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କରେ ଆସିଛି ତାକୁ ଆମେ ପାଇଲେ ତାକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ ରଖିବୁ। ତେଣୁ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କ'ଣ କରାଯାଇପାରିବ। ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ, ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ, କେମିତି କଣ୍ଟାକ୍ଟ ଟ୍ରେସିଂ ହେଲା ପରେ ସେଇ ଲୋକମାନଙ୍କୁ ପୁଣି ଆଉଥରେ ଅନ୍ୟମାନଙ୍କୁ ବି କ୍ୱାରେଣ୍ଟାଇନ୍ ରଖାଯିବ। ତେଣୁ ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ, ବିଶେଷ ଆମ ପ୍ରୋବ୍ଲେମ୍ ନାହିଁ ଏଇଥିପାଇଁ ଯେହେତୁ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ସେମାନେ କୁଆଡ଼େ ବାହାରକୁ ଯାଇନାହାନ୍ତି, ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରିଥିଲୁ ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। ତେଣୁ ଏନି ହଉ ଯେହେତୁ ସେମାନେ ଯାଇନାହାନ୍ତି, ତେଣୁ ଆମର ଏମାନଙ୍କ ବାହାର ଲୋକ ସହିତ ସଂସ୍ପର୍ଶରେ ଆସିବା ଯୋଗୁଁ ହେଇଛି। ସେଥିପାଇଁ ସେ ଲୋକକୁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି ଆଜି ଆମେ ତାକୁ ଅସିନ୍ ହସ୍ପିଟାଲକୁ ପଠାଇଦେବୁ, ଅନ୍ୟମାନଙ୍କୁ ସେ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। 2 ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର 2 ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଏବଂ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। 2 ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କରିବା ବେଳେ ଅନ୍ୟଟି ବ୍ୟବହାର କରନ୍ତୁ। ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ବର୍ତ୍ତମାନ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ମଧ୍ୟ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ।
ଅନ୍ୟକୁ ସଚେତନ କରାନ୍ତୁ ଏବଂ ସରକାରଙ୍କର ଲକ୍ଡାଉନ୍ ନିୟମକୁ ପାଳନ କରନ୍ତୁ।